2013 ମସିହାରୁ ରେଢ଼ାଖୋଲରେ ପାଣି ପାଇବେ, ମହାନଦୀରେ ପାଣି ବର୍ତ୍ତମାନ ପର୍ଯ୍ୟନ୍ତ ରେଢ଼ାଖୋଲକୁ ପହଞ୍ଚି ପାରିନାହିଁ। ତ ଆଜି ସ୍ଥାନୀୟ ମହିଳାମାନେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ତାଙ୍କ ମଧ୍ୟରୁ ଏଠାରେ ମହିଳାମାନେ ଅଛନ୍ତି, ତାଙ୍କ ସହିତ ଆମେ କଥା ହେଇ ବୁଝିବା କ'ଣ ଅସୁବିଧା କ'ଣ ସମସ୍ୟା ସବୁ। ଦେଖୁନ୍, ଏଟା ଖରାଦିନ, ଖରାଦିନେ ଲୋକ ପାଣି ଟୁପାଇ ପାଇବାର ନାହିଁ ପିଇବା ଲାଗି। ମହାନଦୀ ପାଣି ଯୋଗାଇ ଦେବୁ ବୋଲି ପ୍ରତ୍ୟେକ ଗଳିକନ୍ଦିରେ ଆମର MLA ଯିଏ ସ୍ଥାନୀୟ, ସବୁ ଗଳିକନ୍ଦିରେ ପାଣି ଦେବୁ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇକିନା ବି ଆଜି ସେ ପ୍ରତିଶ୍ରୁତି ପାଣିର ଗାର ତା ଆଜି ପର୍ଯ୍ୟନ୍ତ କିଛି ହେଇପାରିଲାନି। କୌଣସି ଗଳିରେ ତ ପାଇପ୍ ଲାଇନ୍ ପଡ଼ିନାହିଁ, ଛାଡ଼ ଏ ସମୟରେ ଗୋଟେ ଜଳଛତ୍ର ବି ଠିକ୍ ଭାବରେ ଦେଇନି। ଯେଉଁ ଜାଗାରେ ନେସେସରି ଲୋକ ପାଇବା କଥା ସେ ଜାଗାରେ ଜଳଛତ୍ରଟେ ନାହିଁ, ଆଉ ପାଣି ଟ୍ୟାପ୍ଟେ ନାହିଁ, ନଳକୂଅ ଭାଙ୍ଗିକିନା ପଡ଼ିଛି, ତାର ବ୍ୟବସ୍ଥା ନାହିଁ। କିନ୍ତୁ ଖରାଦିନ, ଏତେ ବଡ଼ ଖରାଦିନ, କୌଣସି ଯାତାୟାତ ଯାତ୍ରୀମାନେ ବି ପାଣି ଟିକେ ପାଇବା ଲାଗି ସୁବିଧା ତାର ପାଇପାରବାର ନାହିଁ। ତ ସେଥିଲାଗି ଆମେ ସ୍ଥାନୀୟ ଆମର NAC ର ସବୁ ୱାର୍ଡ଼ରୁ ମହିଳାମାନେ ଆସିଛୁ, ସେଥିଲାଗି ଆମର ସବ୍ କଲେକ୍ଟରଙ୍କୁ ଗୋଟେ ଦାବିପତ୍ର ଦେବା ପାଇଁ ଆସିଥିଲୁ। ତାଙ୍କୁ ସମ୍ମାନେ ଡାକିଲୁ, ଆସନ୍ତୁ ଆମର ସମସ୍ୟା ଏହା ଅଛି। ସବ୍ କଲେକ୍ଟର ଆସିଲେ ନାହିଁ, ସେଥିଲାଗି ଆମେ ସମସ୍ତ ମହିଳା ଧସେଇ ପଶିଲୁ ଆଉ ତାଙ୍କୁ ଆମ ଦାବିପତ୍ର ଜଣେଇଲୁ। ସବ୍ କଲେକ୍ଟର ମହୋଦୟ କହିଲେ କି ତୁମକୁ 4ଟା ସମୟ ଦେଉଛି, 4ଟା ସମୟ ଭିତରେ ମୁଁ ଆପଣମାନଙ୍କୁ ସୂଚନା ଦେବି, ବୈଠକ ହେବ, ବୈଠକ ବସିସାରିଲା ପରେ ଏପରେ ଆମେ ନିଷ୍ପତ୍ତି ନେବୁ ବୋଲି ଜଣେଇଲେ ଆମକୁ। ଗ୍ରୀଷ୍ମ ଋତୁ ପହଞ୍ଚିଲାଣି, ତଥାପି ବହୁତ ୱାର୍ଡ଼ରେ ଆମେ ଦେଖୁଛୁ ଯେ ଗାଡ଼ ଖୋଳି ପାଇପ୍ ସଂଯୋଗ କରିଛନ୍ତି, ମାସ ମାସ ବିତିଗଲାଣି, ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ସଂଯୋଗ ହୋଇପାରିନାହିଁ। ତ ଆହୁରି ଅନେକ ମହିଳା ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା, କ'ଣ ଅସୁବିଧା ସେ କହିବେ ଆପଣଙ୍କ ୱାର୍ଡ଼ରେ। ଆମ ଆଠ ୱାର୍ଡ଼ରେ ପାଣି ନାହିଁ, ଗୋଟିଏ ନଳୀକୁ ଆମେ 40 ଘର ବସ୍ତି, ଆଉ ତାମାନେ ରାସ୍ତାଘାଟ ସବୁ ଖୋଳି ଦେଇଛି, ପାଣି ଟିକେ ଦେଉନି, ଆମେ ପାଣି ନାଗି ବହୁତ ହଇରାଣ ହୋଇଯାଉଛୁ। ଆଉ ସେଥିପାଇଁ ଆମେ ତାଙ୍କୁ ସେଲେକ୍ଟରପଟି ଅଫିସକୁ ଆସିଲୁ, ସେ ବାହାରିଲେନି ଡାକିଲୁ, ଆଉ ତାପରେ ଆମେ ଭିତରକୁ ଢୁକିଲୁ। ଢୁକିଲୁ ମାନେ ସେମାନେ ସେ କହିଲେ ଯେ ଆମେ 4 ବଜେ ଭିତରେ ତୁମକୁ ଯାହା ହେଲା ଡିସାଇଡ଼ କରିବୁ। ପାଣି ଆପଣ ପାଉଛନ୍ତି ନା? ପାଣି ଆମେ ବହୁତ ଅସୁବିଧା, ଆମେ ସେଠୁ ଏଠୁ କରିକିନି ଚଳୁଛୁ। ଆଉ ଯେନ୍ ପାଇପ୍ ଆପଣଙ୍କ ରାସ୍ତାରେ ଖୋଳା ହେଇଛି, ଯେନ୍ ରାସ୍ତା ମାନେ ସବୁ ଢୁଡ଼ା ଖାମଣା ହେଇକି ପଡ଼ିଛି, କେମିତି କାଁ ଅସୁବିଧା କାଁ? ତାମାନେ ଗାଡ଼ି ଫାଡ଼ି ଯାଇ ହେଉନି, କିଛି ନାହିଁ, ସେମାନେ ଅସୁବିଧା ହେଇକିରି ଗାଡ଼ ଢୁଡ଼ା କରିଦେଇକିରି ପକେଇ ଦେଇଛନ୍ତି। ପାଣି ରାସ୍ତା ଖୋଳା ଖୋଳିଛି, ପାଣି ନାହିଁ, ପାଣି ଲାଗି ଅସୁବିଧା ହେଉଛି, ଏଠୁ ଏଠୁ ପାଣି ଆଣିକି ଯୋଗାଇକି ଚଳୁଛି, ଏଠୁ ଏଠୁ ଚଳୁଛି। ଆଉ ସକୁଲେଟ୍କୁ ଡାକିଲା କୁ ସକୁଲେଟ୍ ଆଜ୍ଞା ନେଇଲେ ନାହିଁ, ଏଇ ଲୋକ ଆମେ ଧସେଇକି ପଇଗଲୁ। 4 ବଜେ ସେମାନେ କଥା ବୁଝୁ ବୋଲି କହିଲେ। ନଳକୂଅ ନାହିଁ କି ଜଳଛତ୍ର ନାହିଁ, କିଛି ନାହିଁ, ବହୁତ ଅସୁବିଧା ହେଉଛି। ନଳକୂଅ ଗଲା ନାହିଁ, ଆମ ୱାର୍ଡ଼ରେ ନଳକୂଅ ନାହିଁ କି କୂଅ ଗଲା ନାହିଁ, ପାଣି ଲାଗି ଅସୁବିଧା, ଆଉ ଏଇସବୁ ସମସ୍ୟା ନେଇକି ଆମେ ଧକେଇକୁ ଆସିଲୁ। ଆମ ରେଢ଼ାଖୋଲ ଭାରତୀୟ ଜନତା ପାର୍ଟି BJP ତରଫରୁ ଆସିଛୁ ଆମେ, ଯେ ରେଢ଼ାଖୋଲରେ ବର୍ତ୍ତମାନ ଏ ବର୍ଷ ଯେତିକି ଲୋକଙ୍କୁ ହଇରାଣ କରାହେଉଛି, ବୋଧେ ବିଗତ ବର୍ଷରେ ଏତିକି ହଇରାଣ ନାହିଁ କରାହେଉଛି। କୋଭିଡ଼ ନାଁକୁ ନେଇକି ଲୋକଙ୍କୁ ଠକା ଚାଲିଛି, ଯେ କୋଭିଡ଼ ହେଉଛି କହିକି ଗାଡ଼ି ମଟର ନାହିଁ, ପାଣି ଦେବାଟା ପୁରା ଭୁଲି ଯାଇଛନ୍ ମାନେ ଲୋକ ସଂଖ୍ୟା। ଏ ବର୍ଷ ଯେଉଁ ମହାନଦୀ ପାଣି ନାଁରେ ଲୋକକୁ ଭୁଆଁ ବୁଲେଇ ଯେ ପାଣି ଆସିବ କହିକି ଲୋକଙ୍କୁ ସବୁ କନେକ୍ସନ୍ ଦେଇଦେଲେ, 12 ଫୁଟ୍ କନେକ୍ସନ୍ ଦେଲା ପରେ ଲୋକଙ୍କୁ କହିଲେ ଯେ ତୁମେ ପର୍ସନାଲ୍ ପଇସା ଖର୍ଚ୍ଚ କରିକି ଘର ଭିତରୁ ନିଅ। ଲୋକ 3000-4000 ଟଙ୍କା ଖର୍ଚ୍ଚ କଲେ, ପାଣି ଟୋଟାଲ୍ ନାହିଁ, ତତେ ଲୋକମାନଙ୍କୁ ଆଉ ଫୋନ୍ କଲେ କହୁଛୁ ଆମେ କରିଦେବୁ। ଅପାରଗତା ସରକାର, ତାପରେ ଆମେମାନେ ଆଜି ସମସ୍ତେ ଆସିକି ଉପଜିଲ୍ଲାପାଳକୁ ଦାବି କରି ଶୀଘ୍ର ଆମର ସମାଧାନ କରାଯାଉ, ନହେଲେ ଆମେ ଆଗାମୀକାଲି ରାଜରାସ୍ତାକୁ ଓହ୍ଲେଇବୁ। ମହାନଦୀରୁ ଯେଉଁ ସରକାର ଘୋଷଣା କରିଥିଲେ ପାଣି ଆସିବା ବୋଲିକିରି, ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା ପହଞ୍ଚି ପାରିଛି କି ନାହିଁ? ନା, ପୁରା ମିଛା ପ୍ରତିଶ୍ରୁତି। ଏଥିରେ ନବୀନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ ବିଗତ 2 ବର୍ଷ 2019 ମସିହାରେ ଏଠି ଆମ ରେଢ଼ାଖୋଲର ଜଗନ୍ନାଥ ମନ୍ଦିର ସାମ୍ନାରେ ଗୋଟେ ପ୍ରୋଗ୍ରାମ ହେଇଥିଲା, ମହାନଦୀରୁ ପାଣି ଆସିଲା ବୋଲି ଗୋଟେ ପାଇପ୍ରେ ପାଣି ପକେଇଥିଲେ। କେବେଠୁ ପ୍ରୋଜେକ୍ଟ ଆରମ୍ଭ ହେଇଥିଲା? ଆଜି 7-8 ବର୍ଷ ହେଲାଣି ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିଲା, 2013 ଷ୍ଟାର୍ଟ ହେଇଥିଲା, 2019 ସେମାନେ ଷ୍ଟାର୍ଟ କଲେ ପାଣି ଆସିଲା ବୋଲି। ପୁରା ମିଛା ପ୍ରତିଶ୍ରୁତି, ଲୋକଙ୍କୁ ଭୁଆଁ ବୁଲୁଛନ୍ତି, ଖାଲି ଇଲେକ୍ସନକୁ ଆଖି ଆଗରେ ରଖି ପାଣି ଆସିବା ନା ନେଇକି ରେଢ଼ାଖୋଲବାସୀଙ୍କୁ ଭୁଆଁ ବୁଲୁଛନ୍ତି, ଆଉ ତାର ଉପଯୁକ୍ତ ଜବାବ ଦେବେ ରେଢ଼ାଖୋଲବାସୀ ଏଥିରେ ସନ୍ଦେହ ନାହିଁ। 2013 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ଆସିବ ବୋଲି ପ୍ରତିଶ୍ରୁତି ସରକାର ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରେଢ଼ାଖୋଲକୁ ମହାନଦୀରୁ ପାଣି ସଂଯୋଗ ହୋଇପାରିନାହିଁ। ଦେଖିବାକୁ ରହିଲା କେତେ ଦିନ ଲାଗୁଛି ମହାନଦୀରୁ ପାଣି ରେଢ଼ାଖୋଲକୁ ପହଞ୍ଚିବ ଆଉ ରେଢ଼ାଖୋଲ ଲୋକ ଏ ବିଶୁଦ୍ଧ ପାନୀୟ ଜଳ ପାଇବେ। ରେଢ଼ାଖୋଲରୁ ରାଜାପାଲ, ଅର୍ଗସ୍ ନ୍ୟୁଜ୍।